କହୁଛନ୍ତି ଏଇଠି ରାତିରେ ସବୁ ଘରେ ଖାଲି କେଁ କେଁ ସାଉଣ୍ଡ ହୁଏ। ଆଉ ଏଇଠି ରାତିରେ ଆଉ ଏଇ ସାଇ ନା କ'ଣ ଦିଆହେଇଛି ଦେଖନ୍ତୁ, ସ୍ୱାଧୀନ ବିହାର। ଗଛ ପତ୍ର ସବୁ ଲଗା ହେଇଛି ଦେଖନ୍ତୁ, ତାଲା ବି ପଡ଼ିଯାଇଛି। ଗଛ ଲଗେଇକି ତାଲା ପଡ଼ିଛି। ଆପଣ ସ୍ୱାଗତ ଜଣାଉଛି ମିଷ୍ଟର ଚୁନ ବ୍ଲକକୁ। ଚାଲୁନ ଯିବା। ଏମିତିଆ ଜାଗା ଅଛି ଯେ ସବୁଆଡ଼େ ଘର ଦେଖିବେ, ହେଲେ ଗୋଟେ ଲୋକ ନାହିଁ। ମାନେ ମଣିଷ ପୁରା ଜିରୋ। ଘର ଦୁଆର ସବୁ ଅଛି, ପୁରା ଚାରିଆଡ଼େ ଜଙ୍ଗଲ, ହେଲେ ଗୋଟେ ଲୋକ ନାହିଁ। ଆଉ ଖଣ୍ଡୁରୀ ଯାତ୍ରା ହେଉଛି ଆମ ଘର ପାଖରେ। ଖଣ୍ଡୁରୀ ଯାତ୍ରା ନା ଆମର ଜାଗମରା ଖଣ୍ଡୁରୀ ଯାତ୍ରା ହେଉଛି। ଯାତ୍ରା ସୁପରହିଟ୍ ପଡ଼ିବ। ଆଉ ପୁରା ଜାମ୍ ହେଇଯାଇଛି। ଟିକେଟ ସୁରକ୍ଷାନ୍ତି ପ୍ରବଳ ଗଡ଼ିଲାଣି। ଦେଖି ଆସନ୍ତୁ, ଚାଲନ୍ତୁ ଯିବା, ସେଇଠି ଦେଖା ହେବା। ଦେଖନ୍ତୁ ଗାଡ଼ି ବାହାରିଲା। ସାଙ୍ଗମାନେ ଚାଲନ୍ତୁ ଯିବା ଆଗକୁ। ମୁଁ ଆପଣଙ୍କୁ କହିଥିଲି ଲୋକ ଜମା ନାହାନ୍ତି। ଆଉ ଜାଗା ଦେଖନ୍ତୁ, ଏଇଠି ରାତିରେ ଆସିବେ ମାନେ ଆପଣ ଯେମିତି ହେଲେ ଆପଣ ଦେହରେ ଭୂତ ପେଟ ଲାଗିଯିବ। ଆଉ ଅଲଗା ଜାଗା ଯିବ। ଦେଖନ୍ତୁ ଏଇଟା ଘର ଦେଖନ୍ତୁ, ସବୁ ହେଇ ଦେଖନ୍ତୁ, ଆଜବେଷ୍ଟ ଫାଜବେଷ୍ଟ ସବୁ ପକେଇଛନ୍ତି। ପୁରା ଅନ୍ଧାର ଦେଖନ୍ତୁ, ଆଜବେଷ୍ଟ ପଡ଼ିଯାଇଛି, ସବୁ ପଡ଼ିଯାଇଛି। ଲୋକ ଜମା ନାହାନ୍ତି ଦେଖନ୍ତୁ। ଦେଖନ୍ତୁ ଆମର ତ ଭାଇର ମୋର ଆଇଛୁ, ଭାଇର ମୋର ଆଇଛୁ ଗାଡ଼ିରେ ଖାଲି ସ୍କୁଟିରେ। ଖାଲି ଦେଖନ୍ତୁ ଲାଇନ୍ ଥାନା ଦେଖିବେ, ଲାଇନ୍ ଦେଖିବେ ଖାଲି ଘର ଦେଖନ୍ତୁ। ଏଇଟା ଦେଖନ୍ତୁ ତାଲା ପର୍ଯ୍ୟନ୍ତ କେହି ନାହାନ୍ତି। ଦେଖନ୍ତୁ ତାଲା ପର୍ଯ୍ୟନ୍ତ କେହି ନାହାନ୍ତି। ଦେଖନ୍ତୁ ଗନ୍ଥା ପଡ଼ିଛି, କବାଟ ଦେଇଛି। ଦେଖନ୍ତୁ ସବୁଆଡ଼େ ଘର, ଘର ଦେଖନ୍ତୁ, ଗୋଟେ ଲୋକ ନାହାନ୍ତି। ଘର ଦେଖନ୍ତୁ, ଦେଖନ୍ତୁ ଏଇ କେତେ ଘର ଦେଖନ୍ତୁ, ଚାଲ ଦେଖନ୍ତୁ ପିଲା ଦେଖନ୍ତୁ। ଆର ଆଜବେଷ୍ଟ ନାହିଁ, ଆଉ ଛାତ ନାହିଁ। ଏମିତି କେତେ ଘର ପଡ଼ିଛି। କହୁଛନ୍ତି ଏଇଠି ରାତିରେ ସବୁ ଘରେ ଖାଲି କେଁ କେଁ ସାଉଣ୍ଡ ହୁଏ। ଆଉ ଏଇଠି ରାତିରେ କିଏ ଆସନ୍ତିନି, ଯିଏ ଆସିଛି ସିଏ ଆଉ କ'ଣ ଗାଏବ ହେଇଯାଇଛି। ଆଉ ଗୋଟେ ଗୋଟେ ଲୋକଙ୍କ ମୁଣ୍ଡରେ ଭୂତ ଲାଗିଯାଉଛି। ଜମା ନାହିଁ ଏଠି। ସବୁବେଳେ ଦେଖନ୍ତୁ ଗନ୍ଥା, ଦେଖନ୍ତୁ ସବୁବେଳେ ଗନ୍ଥା। ଆମେ ସ୍କୁଟିରେ ଆଇଛୁ ଦେଖନ୍ତୁ, ସ୍କୁଟିରେ ଆମେ ଆଇଛୁ ଦେଖନ୍ତୁ, ଜମା ନାହାନ୍ତି। ଆଉ ଏଇ ସାଇ ନା କ'ଣ ଦିଆହେଇଛି ଦେଖନ୍ତୁ, ସ୍ୱାଧୀନ ବିହାର। ସ୍ୱାଧୀନ ବିହାରରେ ଗୋଟେ ଦିଟା ଲୋକ ବି ନାହାନ୍ତି, ପୁରା ଫାଙ୍କା ଦେଖନ୍ତୁ। ଆଗରୁ ଯଦି ଆପଣଙ୍କୁ ଦେଖଉଛି କେମିତି କ'ଣ ମାନେ ଲୋକ ରହିଥିଲେ ତ ସାଙ୍ଗେ ସାଙ୍ଗେ ଗାଏବ ହେଇଯାଇଛନ୍ତି। ସେମିତି ଆଉ କାଠ ଫାଟ ଦେଖନ୍ତୁ, ଗଛ ପତ୍ର ସବୁ ଲଗା ହେଇଛି ଦେଖନ୍ତୁ, ତାଲା ବି ପଡ଼ିଯାଇଛି। ଗଛ ଲଗେଇକି ତାଲା ପଡ଼ିଛି। ଏଇଠି ଦେଖନ୍ତୁ କାଠ ଫାଟ ସବୁ ଥୁଆ ହେଇଛି। ଏମିତିଆ ଜାଗାରେ ଏକେ ଲୋକମାନେ ଆସିକି ରହିଲେ ବି ଭଲ ସୁବିଧା ଅଛି।
ଲାଇନ୍ ଅଛି, ପାଣି ଅଛି, ହେଲେ ଲୋକ ନାହାନ୍ତି। ଘର ଦୁଆର ପୋଖରୀ ଚାଷ ବି କରିକି ଲୋକ ଖାଉଛନ୍ତି। ଆଳୁ ବାଇଗଣ ଗଛ ସବୁ ଲଗେଇ ଖାଉଛନ୍ତି, ଗୋଟେ ଲୋକ ନାହିଁ। ସବୁବେଳେ ଦେଖନ୍ତୁ ଖାଲି କେମିତି ଲୋକ ରହୁଛନ୍ତି, ଆସିକି ସବୁବେଳେ ଦେଖନ୍ତୁ ରାତି ମାନେ ଆସିବେ ଯେମିତି ଦେଖିବ ଭୂତ ଥିବେ। ଏଇ କବାଟ ଯାଇଛି ଭିତରେ, ମତେ ଏକା ଦେଖିବାକୁ ବି ଡର ଲାଗୁଛି। ଦେଖନ୍ତୁ ଆମେ 2 ଜଣ ଆଇଛୁ, କି ସେପଟ ଅଛି ଦେଖନ୍ତୁ ଆମେ ଜୁମ୍ କରି ଦେଖେଇ ଦଉଛୁ ଆପଣଙ୍କୁ। ଦେଖନ୍ତୁ କିଏ ଜମା ନାହାନ୍ତି। ଏମିତିକା ଭିଡ଼ିଓ ଦେଖିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖଣ୍ଡଗିରି ଯାତ୍ରା ହେଉଛି, ଖଣ୍ଡଗିରିରେ ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଦେଖେଇବି ଏ ଚ୍ୟାନେଲରେ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖାବା। ବାଏ, ଗୁଡ୍ ବାଏ।